ନମସ୍କାର। ସୁପ୍ରିମକୋର୍ଟ ଏସ୍ ସି S T ଆରକ୍ଷଣ ଭିତରେ ଏକ ସବ୍ କାଟାଗୋରୀକୁ ମଞ୍ଜୁରୀ ଦେଇଥିବା କଥାକୁ ନେଇକି ଉପୁଜିଥିବା ବିବାଦର ଚର୍ଚ୍ଚାରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରଦ ମହାନ୍ତ। ଅଗଷ୍ଟ 1 2024ରେ ସୁପ୍ରିମକୋର୍ଟ ଏକ ବଡ଼ ଫଇସଲା ଶୁଣାଇଥିଲା। 2004ରେ ହେଇଥିବା ଏକ 5 ଜଜେସର ଫଇସଲାକୁ ଚେଞ୍ଜ କରି ବର୍ତ୍ତମାନ 7 ଜଜେସର ଏକ ବେଞ୍ଚ ଏସ୍ ସି ଏସ୍ ଟି ଆରକ୍ଷଣ ଭିତରେ ଏକ ସବ୍ କାଟାଗୋରାଇଜେସନକୁ ପରମିସନ୍ ଦେଇଦେଇଛି, ଯାହାକୁ ନେଇ ଦେଶର ଏସ୍ ସି ଏସ୍ ଟି ଲୋକଙ୍କ ଭିତରେ ବର୍ତ୍ତମାନ ମତଭେଦ ବଢ଼ିବାରେ ଲାଗିଛି। ଯେଉଁଥିପାଇଁ 21 ଅଗଷ୍ଟ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। କିଛି ରାଜନୀତିକ ଦଳ ଏସ୍ ସି ଏସ୍ ଟି ମାନଙ୍କର ଭୋଟ ଗୁଡ଼ିକ ହାତେଇବା ପାଇଁ ରାଜନୀତିକ ଫାଇଦାକୁ ଦୃଷ୍ଟିରେ ରଖି ଭାରତ ବନ୍ଦର ଡାକରାଟିକୁ ସମର୍ଥନ କରୁଥିବା କଥା ଅନୁମାନ କରାଯାଉଛି। ତାହେଲେ ଆକ୍ଚୁଆଲିରେ ସୁପ୍ରିମକୋର୍ଟଙ୍କର ରାୟ କ'ଣ ଥିଲା? ବର୍ତ୍ତମାନ ଏସ୍ ସି ଏସ୍ ଟି act ଭିତରେ କ'ଣ ସବ୍ କାଟାଗୋରାଇଜେସନ୍ ଆଡ଼୍ କରାଯାଇଛି? ତା ଦ୍ୱାରା ଲୋକମାନଙ୍କ ପାଇଁ କ'ଣ ଫାଇଦା ରହିଛି, କ'ଣ ନୁକସାନ ରହିଛି, ସେ ବିଷୟରେ ଡିଟେଲ୍ସରେ ଚର୍ଚ୍ଚା କରିବା। ଚାଲନ୍ତୁ ଆଗକୁ। ଯେକୌଣସି ଚାକିରି କ୍ଷେତ୍ରରେ ଏସ୍ ସି ଏସ୍ ଟି ବର୍ଗର ଲୋକମାନଙ୍କ ପାଇଁ ଆରକ୍ଷଣ ମିଳିଥାଏ। ଉଦାହରଣ ସ୍ୱରୂପ 100ଟି ପୋଷ୍ଟର ଚାକିରି ଯଦି ବାହାରିଛି, ଏସ୍ ସି ଏସ୍ ଟି ମାନଙ୍କୁ 20 30% ଏମିତି କିଛି ଆରକ୍ଷଣ ଦିଆଯାଇଥାଏ, ଯେଉଁ ଆରକ୍ଷଣଟିକୁ ଏସ୍ ସି ଏସ୍ ଟି କାଟାଗୋରୀର ଖାଇବାକୁ ପାଉନଥିବା ଗରିବ ଶ୍ରେଣୀର ଲୋକଟିଏ ସହିତ ବି ଡ଼ି ଓ, ତହସିଲଦାର, କଲେକ୍ଟରର ପୁଅଟିଏ ସମସ୍ତେ ଏକା ଭାବରେ ସେହି ଆରକ୍ଷଣର ଫାଇଦା ପାଇଥାନ୍ତି। ଗୋଟିଏ ଗରିବ ଏସ୍ ସି ଏସ୍ ଟି ପିଲାଟିଏ ଗାଁରେ ରହି ଉନ୍ନତ ଶିକ୍ଷାର ସୁଯୋଗ ନ ପାଇ ବି ଡ଼ି ଓ, ତହସିଲଦାର ଭଳି ଅନ୍ୟାନ୍ୟ ଚାକିରିଆଙ୍କର ପୁଅ ଝିଅ ଯେଉଁମାନେ ଉନ୍ନତ ଶିକ୍ଷାର ସୁଯୋଗ ପାଇଥାନ୍ତି, ତାଙ୍କ ସହିତ ବରାବରୀରେ ସେଇ ଆରକ୍ଷଣ ଭିତରେ ସାମିଲ ହେଇ ଫେଲୁଅର ହେଇ ନିରାଶ ହେଇଥାଏ ଗରିବ ଶ୍ରେଣୀର ପିଲାଟିଏ। ଏସ୍ ସି ଏସ୍ ଟି ଭିତରେ ଆରକ୍ଷଣ ଏଇଥିପାଇଁ ଦିଆଯାଇଥାଏ, ଗୋଟିଏ ଗରିବ ଶ୍ରେଣୀର ପିଲାଟିଏ ଉପରକୁ ଉଠି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ହେଲେ ଏସ୍ ସି ଏସ୍ ଟିରେ ଯେଉଁ ଆରକ୍ଷଣ ରହିଛି, ତାର ଫାଇଦା ସମାଜର ଯେଉଁମାନେ ମୁଖ୍ୟ ସ୍ରୋତରେ ଅଲରେଡ଼ି ସାମିଲ ହେଇସାରିଛନ୍ତି, ସେଇ ଚାକିରିଆମାନଙ୍କର ପୁଅ ଝିଅମାନେ ରିପିଟେଡ଼ଲି ତାର ପୁଅ ତାର ପୁଅ ବାରମ୍ବାର ପାଇ ଆସୁଛନ୍ତି। ଯେଉଁ କଥାଟି ଏତେ ବର୍ଷ ସମୟ ଲାଗିଲେ ବି ସୁପ୍ରିମକୋର୍ଟର ନଜରକୁ ବର୍ତ୍ତମାନ ଆସିଛି, ଯେଉଁଥିପାଇଁ ସୁପ୍ରିମକୋର୍ଟର 7 ଜଣିଆ ଏକ ବେଞ୍ଚ 6 1 ଅନୁପାତର ବହୁମତରେ ଏକ ନିର୍ଣ୍ଣୟ ଆଣିଛି। ଏସ୍ ସି ଏସ୍ ଟି ଆରକ୍ଷଣ ଯାହା ଥିଲା ସେୟା ରହିବ, ହେଲେ ତା ଭିତରେ ଏବେ ଏକ ସବ୍ କାଟାଗୋରାଇଜେସନ୍ ଆଡ଼୍ ହେଇଯିବ। ସେଇ ସବ୍ କାଟାଗୋରାଇଜେସନ୍ଟି ହେଉଛି କ୍ରିମି ଲେୟାର, ଯାହା 90 ଦଶକରେ 1993ରୁ ଓ ବି ସି କାଟାଗୋରୀରେ ଲାଗୁ ହେଇ ପ୍ରଚଳିତ ହେଇ ଆସୁଛି। କ୍ରିମି ଲେୟାର କ'ଣ? ଚାଲନ୍ତୁ ତାକୁ ଅତି ସାଧାରଣ ଆଉ ନିଜ ଅର୍ଥରେ ବୁଝିବା ପାଇଁ ଚେଷ୍ଟା କରିବା। କ୍ରିମି ଲେୟାର କ'ଣ ଆପଣମାନେ ଅତି ଇଜିରେ ବୁଝିପାରିବେ। କୌଣସି ଚାକିରି ପାଇଁ ଆବେଦନ କରୁଥିବା ପିଲାର ବାପାଙ୍କର ବାର୍ଷିକ ଆୟ 5, 7 କିମ୍ବା 10 ଲକ୍ଷ ଯେତେ ବି ହେଉ, ଯେଉଁଠି ରାଜ୍ୟ ସରକାରଙ୍କୁ ଠିକ୍ ଲାଗିବ, ଧରି ନିଅନ୍ତୁ ଉଦାହରଣ ସ୍ୱରୂପ ମୁଁ 5 ଲକ୍ଷକୁ ନେଉଛି। ଯଦି ଜଣେ ଏସ୍ ସି ଏସ୍ ଟି ବର୍ଗର ଲୋକ 5 ଲକ୍ଷ କିମ୍ବା ତାଠାରୁ ଅଧିକ ବର୍ଷକୁ ଆୟ କରୁଥିବ, ତାହେଲେ ତାଙ୍କୁ ରାଜ୍ୟ ସରକାର କ୍ରିମି ଲେୟାରର ଅନ୍ତର୍ଭୁକ୍ତ କରିନେବେ। ଆଉ ଯେଉଁମାନଙ୍କର ବାର୍ଷିକ ଆୟ 5 ଲକ୍ଷ ତଳକୁ ରହିବ, ସେମାନେ ନନ୍ କ୍ରିମି ଲେୟାରର ଅନ୍ତର୍ଭୁକ୍ତ ହେବେ। ଏହି 5 ଲକ୍ଷର ଆମାଉଣ୍ଟଟି କେବଳ ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି, ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଡିକ୍ଲାରେସନରେ ନାହିଁ। ସିଏ ହେଇପାରେ 5 ଲକ୍ଷ, 7 ଲକ୍ଷ କିମ୍ବା 10 ଲକ୍ଷ, ସେ କଥାଟି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତାହେଲେ ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ କ୍ରିମି ଲେୟାର ଆଉ ନନ୍ କ୍ରିମି ଲେୟାରର ଅର୍ଥ କ'ଣ। ଗୋଟେ ଷ୍ଟାଣ୍ଡାର୍ଡ଼ ଆମାଉଣ୍ଟର ଅର୍ଥ ରୋଜଗାର ଉପରେ ଯେଉଁମାନେ ରହିଲେ ସେମାନେ ହେଲେ କ୍ରିମି ଲେୟାର, ଆଉ ଯେଉଁମାନେ ସେଇ ଆମାଉଣ୍ଟର ତଳେ ରହିଲେ ସେମାନେ ହେଲେ ନନ୍ କ୍ରିମି ଲେୟାର। ତାହେଲେ ସରକାର ବର୍ତ୍ତମାନ ଯେଉଁ ବି ଚାକିରିରେ ଆରକ୍ଷଣ ରଖିବେ, ତାହା କ୍ରିମି ଲେୟାର ଅନ୍ତର୍ଭୁକ୍ତ ଲୋକଙ୍କ ପାଇଁ ନୁହେଁ, ନନ୍ କ୍ରିମି ଲେୟାର ଅନ୍ତର୍ଭୁକ୍ତ ଲୋକମାନଙ୍କୁ ହିଁ ଆରକ୍ଷଣ ମିଳିବ। ତା ଅର୍ଥ ଏସ୍ ସି ଏସ୍ ଟି ବର୍ଗରେ ସ୍ଥାନ ପାଇଥିବା ଲୋକମାନଙ୍କ ଭିତରୁ ବର୍ତ୍ତମାନ ସ୍କ୍ରିନିଂ କରିଦିଆଯିବ। ଯେଉଁମାନେ ଆକ୍ଚୁଆଲିରେ ପୂର୍ବରୁ ଆରକ୍ଷଣ ପାଇ ଉପରକୁ ଉଠି ଯାଇଛନ୍ତି, ତାଙ୍କୁ ଆଉ ଆରକ୍ଷଣ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଯେଉଁମାନେ ଆଗରୁ ଆରକ୍ଷଣ ପାଇଛନ୍ତି ବି ଆଉ ନିମ୍ନ ସ୍ତରରେ ହିଁ ରହିଛନ୍ତି, ତାଙ୍କୁ ଆରକ୍ଷଣ ଅନ୍ତର୍ଭୁକ୍ତ କରାଯିବ। ମୋ ହିସାବରେ ଏସ୍ ସି ଏସ୍ ଟି ଆକ୍ଟରେ ସବ୍ କାଟାରାଇଜେସନ୍ ଏକ ଉଚିତ ପଦକ୍ଷେପ। ଏହାଦ୍ୱାରା ଆକ୍ଚୁଆଲିରେ ଏସ୍ ସି ଏସ୍ ଟିର ଗରିବ ଲୋକଟିଏ ତା'ର ଫାଇଦା ପାଇପାରିବ। ଏହା ସମାଜ ତଥା ଦେଶ ପାଇଁ ଏକ ଉଚିତ ନିର୍ଣ୍ଣୟ ହେଇଥିଲା ବେଳେ କିଛି ରାଜନୀତିକ ଦଳ ନିଜଗତ ରାଜନୀତିକ ଫାଇଦା ପାଇଁ ଏହି ସବ୍ କାଟାରାଇଜେସନ୍ର ଭୁଲ ଅର୍ଥ ଲୋକମାନଙ୍କ ପାଖରେ ପହଞ୍ଚେଇ ଏକ ଆନ୍ଦୋଳନ କରାଇବା ପାଇଁ ଚାହୁଁଛନ୍ତି। ଏସ୍ ସି ଏସ୍ ଟି ଆରକ୍ଷଣ ଭିତରେ କ୍ରିମିଲେୟାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଫାଇଦାଦାୟକ। ଏହା ବହୁତ ଆଗରୁ ହେବାର ଥିଲା। ଏସ୍ ସି ଏସ୍ ଟି ଅନ୍ତର୍ଗତ ଲୋକମାନେ ରାଜନୀତିକ ପ୍ରପାଗେଣ୍ଡାରେ ପଡ଼ି ଭୁଲ ବୁଝାମଣାର ଶିକାର ହୁଅନ୍ତୁ, ଏକଥାଟିକୁ ମୁଁ ଚାହୁଁନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ନିଜ ଗ୍ରୁପରେ ସେୟାର କରି ଗ୍ରାମାଞ୍ଚଳ ଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ନିଜକୁ ବି ଏକ ସଚେତନ ରୂପକ ବହନ ରୂପକ କାର୍ଯ୍ୟରେ ସାମିଲ କରନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ଆଜିକାର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।